ଜାତି ଇତିହାସ ଜାତିର ନିର୍ଝର ଜାତିର କର୍ମବୀର ହେବାକୁ ଉତ୍ତର ପିଢ଼ି ପାଖରେ ପହଞ୍ଚାଇବାକୁ ପଡ଼ିବ ଜାତିର ଗୌରବମୟ ଇତିହାସକୁ ଦେଶର ସ୍ୱାଧୀନତା ସଂଗ୍ରାମ କେତୋଟି ବଡ଼ ବଡ଼ ପରିବାରର ବଳିଦାନ ଉପରେ ନୁହଁ ଓଡ଼ିଶା ଉପାନ୍ତ ଆଦିବାସୀ ଅଞ୍ଚଳର ଅଜଣା ଅଶୁଣା ଅନାଲୋଚିତ ସଂଗ୍ରାମୀଙ୍କର ବି ରହିଛି ଏଥିରେ ବଡ଼ ଯୋଗଦାନ ଏଥର ଅମୃତ ସନ୍ଦେଶରେ ଦେଖନ୍ତୁ ଧରଣୀଧର ଭୂୟାଁ ପାର୍ବତୀଗିରି ଏବଂ ବିଣ୍ଡିକି ବାହୁବଳେନ୍ଦ୍ରଙ୍କର ବଳ କୌଶଳ ତ୍ୟାଗ ତପସ୍ୟା ଓ ବଳିଦାନର କାହାଣୀ ଶନିବାର ଅପରାହ୍ନ 5:30ରେ।